ବାରିପଦା ଫ୍ରେଣ୍ଡସ୍ ୟୁନିୟନ କ୍ଲବର ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଦିଲ୍ଲୀର ଦ ଫଲୋ ଇଣ୍ଡିଆ ଗ୍ରୁପ୍ ୱିନର। ବାରିପଦା ତୁଳସୀ ଚୌରା ଫ୍ରେଣ୍ଡସ୍ ୟୁନିୟନ ଏ ବର୍ଷ ତାର 17ତମ ଗଣେଶ ପୂଜା ଏବଂ ମେଳାକୁ ବହୁ ଧୁମଧାମର ସହିତ ପାଳନ କରିଚାଲିଛି। ଢୋଲବାଜା ନିର୍ମିତ ତୋରଣ ସାଙ୍ଗକୁ 50,000ରୁ ଅଧିକ ରୁଦ୍ରାକ୍ଷ ବିଘ୍ନ ବିନାଶକ ପୂଜା ପାଉଥିବା ବେଳେ ଏ ବର୍ଷ ମେଳାରେ ବସିଥିବା 250ରୁ ଅଧିକ ଦୋକାନ ଦର୍ଶକମାନଙ୍କୁ ଏକ ନିଆରା ଆନନ୍ଦ ଦେଇ ଚାଲିଛି। କିନ୍ତୁ ଏ ବର୍ଷ ଆଉ ଏକ ମୁଖ୍ୟ ଆକର୍ଷଣ 4 ଦିନ ଧରି ଚାଲିଥିବା ଡାନ୍ସ ୱାର୍ଲଡ ସିଜନ୍ 6 ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାର କାଲି ପରିସମାପ୍ତି ଘଟିଛି ଏବଂ ଏହି ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିବା ଓଡ଼ିଆ ସିନେ ଜଗତର ନାୟକ ସ୍ୱରାଜ ବାରିକ ଏବଂ ଡାନ୍ସର ଓମ୍ ଶୁଭ ମହାପାତ୍ର ଅତିଥିମାନଙ୍କ ମଧ୍ୟରେ ଥିଲେ। ବାରିପଦାର ବାର ଆସୋସିଏସନର ସେକ୍ରେଟାରୀ ବିପ୍ଳବ ବାରିକ, ସମାଜସେବୀ ତଥା ଫ୍ୟାସନ ଡିଜାଇନର ଚନ୍ଦନା ଦାସ ଏବଂ ଯୁବନେତା ଶିରିଶ ହେମ୍ବ୍ରମ ଓ ନୃତ୍ୟ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୟୂରଭଞ୍ଜ ସମେତ ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, ଝାରସୁଗୁଡ଼ା, ଗଞ୍ଜାମ, ସୁନ୍ଦରଗଡ଼, କୋରାପୁଟରୁ ବହୁ ପ୍ରତିଯୋଗୀ ଭାଗ ନେବା ସଙ୍ଗେ ସଙ୍ଗେ ରାଜ୍ୟ ବାହାରୁ ତଥା ଦିଲ୍ଲୀ, ହରିୟାଣା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ, ବିହାର ଭଳି ବହୁ ରାଜ୍ୟରୁ ପ୍ରତିଯୋଗୀମାନେ ଆସି ତାଙ୍କର ନିଜର ନୃତ୍ୟ କଳାକୁ ପରିବେଷଣ କରିଥିଲେ। ଫାଇନାଲ ସନ୍ଧ୍ୟାର ଜଜ୍ ଭାବେ ବାରିପଦାର ମାନସ କୁମାର, ବାଲେଶ୍ୱରର ସୀମାନ ବ୍ରତ, ଜାମସେଦପୁର ଶିବ ପାତ୍ର ଏବଂ ପଶ୍ଚିମବଙ୍ଗ ଦୁର୍ଗାପୁର ରୋହିତ ରାଜଭୋର ରହିଥିବା ବେଳେ 1,20,000 ପୁରସ୍କାର ରାଶି ସାଙ୍ଗକୁ ଟ୍ରଫି ଏବଂ ନିଭା ବୁପା ହେଲ୍ଥ ଇନ୍ସୁରାନ୍ସ ତରଫରୁ ପ୍ରତ୍ୟେକ ଦଳ ବିଜେତାକୁ ସ୍ମାର୍ଟ ୱାଚ୍ ସହିତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଡାନ୍ସ କମ୍ପିଟିସନରେ ଜୁନିୟର ସୋଲୋରେ ପ୍ରଥମ ସ୍ଥାନରେ ପିୟୁଷ ସେନ, ଝାଡ଼ଖଣ୍ଡ, ଦ୍ୱିତୀୟ ସ୍ଥାନରେ ଅଞ୍ଜଳି ଇନକ୍ରେଡିବୁଲ, ୱେଷ୍ଟବେଙ୍ଗଲ, ତୃତୀୟ ସ୍ଥାନରେ ଭାଗ୍ୟଶ୍ରୀ ରାଉତ, ବାରିପଦା। ସିନିୟର ସୋଲୋରେ ପ୍ରଥମ ସ୍ଥାନ ସୁଶାନ୍ତ ସିଂ, ଉତ୍ତରପ୍ରଦେଶ, ଦ୍ୱିତୀୟ ସ୍ଥାନ କେ କେ ରୋଡ, କୋଲକାତା ଏବଂ ତୃତୀୟ ସ୍ଥାନରେ ପ୍ରହ୍ଲାଦ ଭୋଇ, ଝାରସୁଗୁଡ଼ା ଏବଂ ଡୁଏଟ୍ ଡାନ୍ସ ପ୍ରଥମ ସ୍ଥାନରେ ରୋର ବ୍ରୋଦର, ଝାଡ଼ଖଣ୍ଡ ଏବଂ ଦ୍ୱିତୀୟ ସ୍ଥାନରେ ୟୋଗୀ ହୋମୁ, ହରିୟାଣା, ତୃତୀୟ ସ୍ଥାନରେ ଶୁଭମ ଏବଂ ପ୍ରିନ୍ସ, ଉତ୍ତରପ୍ରଦେଶ। ସେହିଭଳି ଗ୍ରୁପ୍ ଡାନ୍ସରେ ପ୍ରଥମ ସ୍ଥାନରେ ଦ ଫଲୋ ଇଣ୍ଡିଆ, ଦିଲ୍ଲୀ, ଦ୍ୱିତୀୟରେ କେପର ମାନିଆ, କଲିକତା ଏବଂ ତୃତୀୟ ସ୍ଥାନ ବ୍ରଦର ରାନ୍, ଉତ୍ତରପ୍ରଦେଶ କୃତିତ୍ୱ ଅର୍ଜନ କରିଥିଲେ। ଏବଂ ଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ରାକେଶ ବେହେରା, ସଭାପତି ସୌମ୍ୟରଞ୍ଜନ ମିଶ୍ର, ସମ୍ପାଦକ ଦେବାଶିଷ ଦାସ, କୋଷାଧ୍ୟକ୍ଷ ଶ୍ରୀକାନ୍ତ ବାରିକ ଉପସ୍ଥିତ ଥିଲେ ଏବଂ ଆଙ୍କର ଖୁସି କୁମାର ଏବଂ ସ୍ନେହାଶ୍ରୀ ସୋନାଲି ମଞ୍ଚ ପରିଚାଳନା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏବଂ ଏହି ମେଳା 29 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଭାପତି ସୌମ୍ୟରଞ୍ଜନ ମିଶ୍ର ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।